ପୋଲିସ ଓ ଅବକାରୀ ବିଭାଗର ମିଳିତ ଚଢ଼ାଉ। 1600 କେଜି ମହୁଲ ପୋଜ ନଷ୍ଟ ସହିତ ବିପୁଳ ପରିମାଣରେ ଦେଶୀ ଓ ବିଦେଶୀ ମଦ ଯୋଗାଣ। ଉକ୍ତ ଘଟଣାରେ ତିନି ଜଣଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ରାଇରଙ୍ଗପୁର ଏସ୍ଡିପିଓ ଗାୟତ୍ରୀ ପ୍ରଧାନଙ୍କ ମୋବାଇଲ ପୋଲିସ ସ୍କ୍ୱାଡ୍ ଏବଂ ରାଇରଙ୍ଗପୁର ଅବକାରୀ ବିଭାଗ ତରଫରୁ ମିଳିତ ଭାବରେ ଆଜି ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ପିଠାକୁଟୁଣି ଗ୍ରାମ ନିକଟରେ ଚଢ଼ାଉ କରାଯାଇ ବହୁ ପରିମାଣର ରନ୍ଧା ମଦ ସାମଗ୍ରୀ ଓ ମହୁଲ ପୋଜ ନଷ୍ଟ କରାଯାଇଛି। ତା ସହିତ ବିପୁଳ ପରିମାଣର ଦେଶୀ ଏବଂ ବିଦେଶୀ ମଦ ଜବତ ହୋଇଛି। ତେବେ ଘଟଣାରେ ତିନି ଜଣଙ୍କ ନାମରେ ମାମଲା ରୁଜୁ କରାଯାଇ ସେମାନଙ୍କୁ ଗିରଫ କରାଯାଇଛି। ସେଠାରୁ 1600 କେଜି ମହୁଲ ପୋଜ ନଷ୍ଟ କରାଯାଇଥିବା ବେଳେ ବହୁ ମଦ ରନ୍ଧା ସାମଗ୍ରୀ ନଷ୍ଟ କରାଯାଇଥିଲା। ଘଟଣାସ୍ଥଳରୁ 80 ଲିଟର ଦେଶୀ ମଦ ଜବତ ହୋଇଥିଲା। ସେଭଳି ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବଣକାଟି ଗ୍ରାମର ପୁରେନ୍ଦ୍ର ସିଂଙ୍କ ଘରେ ଚଢ଼ାଉ କରାଯାଇ 19 ଲିଟର ପିଓର ଏବଂ 4 ଲିଟର 500 ଗ୍ରାମ ବିଦେଶୀ ମଦ ଜବତ କରାଯିବା ସହିତ ତାଙ୍କ ନାମରେ ମାମଲା ରୁଜୁ କରାଯାଇ ଗିରଫ କରାଯାଇଛି। ତା ସହିତ ବାଦାମପାହାଡ଼ ଥାନା ଅନ୍ତର୍ଗତ ମୁରୁମଢ଼ି ଗ୍ରାମର ମଙ୍ଗଳ ଟୁଡୁଙ୍କ ଘରେ ଚଢ଼ାଉ କରାଯାଇ 15.600 ଲିଟର ବିଓର ଜବତ କରାଯାଇ ଗିରଫ କରାଯାଇଥିବା ବେଳେ ଖଣ୍ଡାଡେରା ଗ୍ରାମର ଲକ୍ଷ୍ମୀମଣି ସୋରେନଙ୍କ ଘରୁ 10 ଲିଟର ବିଓର ଜବତ କରାଯାଇ ତାଙ୍କୁ ଗିରଫ କରାଯାଇଛି। ବ୍ୟୁରୋ ରିପୋର୍ଟ, ଅଭିନୀ ଜଡ଼ିସ୍ତା।